ଆଜି ବଢିଆ ଦେଇଛି ପାଗଟା ନା? ଏମିତି ପାଗଟା ଦିଅନ୍ତା ହେଲେ ସାଙ୍ଗମାନେ ଗୁଡ଼ ମର୍ଣ୍ଣିଂ। ତ ଆପଣମାନେ ତ ଦେଖିଲେ ସକାଳେ ମୁଁ ଜିମ୍ ଯାଇଥିଲି, ଏବେ ଜଷ୍ଟ ଜିମ୍ରୁ ଫେରିଲି ଆଉ ଏଇଠି ଜୁସ୍ ଦୋକାନକୁ ଟିକେ ଆସିଛି। ଆଜି ଟିକେ ଜଲ୍ଦି ଜିମ୍ ପଳେଇଥିଲି କାହିଁକିନା ଆଜି ସଂକ୍ରାନ୍ତି, ଆପଣମାନେ ତ ଜାଣିଛନ୍ତି ପ୍ରତ୍ୟେକ ସଂକ୍ରାନ୍ତିରେ ଆମ ଘରେ ପୂଜା ହେଉଛି। ତ 16ଟା ସଂକ୍ରାନ୍ତିରେ ଆମ ଘରେ ମାନେ ହୋମ କରିବା ପାଇଁ ଆମକୁ ଜଣେ ଭାଇନା କହିଛନ୍ତି, ତ ସେଥିପାଇଁ ଏଇଟା ହେଲା ଥାର୍ଡ଼ ସଂକ୍ରାନ୍ତି। ଆଜି ଆରଥରକୁ ବହୁତ ଲେଟ୍ ହେଇଯାଇଥିଲା, ଆପଣମାନେ ତ ଭିଡ଼ିଓରେ ଦେଖିଥିବେ, ପୁରା ଦିନ 2ଟା ହେଇଯାଇଥିଲା ପୂଜା କରିବା ପାଇଁ। ଆମେ ଏମିତି ଉପାସରେ ବସିଥିଲୁ, ତ ଏଇଥର ଆମେ ଯେଉଁ ଭାଇନା ଆମର ଡେଲି ପୂଜା କରୁଛନ୍ତି, ଯେଉଁ ଭାଇନା ଆମର ହୋଟେଲ ପୂଜା କରୁଛନ୍ତି, ତ ତାଙ୍କୁ ଆମେ କହିଦେଇଛୁ କି ଏଇଥରଟା ଟିକେ ଜଲ୍ଦି କରିବେ, କାହିଁକିନା ୟାଙ୍କର ବି ଆଉ 10ଟା 11ଟା ବେଳକୁ କ'ଣ ଅଲଗା ଗୋଟେ କାମ ଅଛି, ସେ ଯିବେ ଭାରି। ତ ସେଥିପାଇଁ ଭାଇନା କହିଛନ୍ତି ଆଜି 9ଟାରେ ଆସିବେ, ତ ସେଥିପାଇଁ ସକାଳୁ ପୁରା ଉଠିକି ମୁଁ ଜିମ୍ ପଳେଇ ଆସିଥିଲି ଆଜି, ଆଉ ଲେଟ୍ କଲିନି, ଆଉ ଜିମ୍ରେ ବି ଲେଟ୍ କଲିନି, ଜଲ୍ଦି ସେଇ ଅଧଘଣ୍ଟା କି 45 ମିନିଟ୍ ୱାର୍କଆଉଟ୍ କରିକି ପଳେଇ ଆସିଲି। ତ ଏବେ ଟିକେ ଆସିଛି, ପୂଜା ସରୁ ସରୁ କେତେ ଟାଇମ୍ ହେବ କ'ଣ ଜାଣିନି, ତ କିଛି ତ ଖାଇବିନି, ତ ଭାବିଲି କି ସେ କହିଲେ କି ଟିକେ ଜୁସ୍ ପିଇଦା, ଜୁସ୍ରେ ତ ଏମିତି କିଛି ନଥାଏ, ତ ଆସିଛି ଟିକେ ଜୁସ୍ ପିଇବି, ଜୁସ୍ ପିଇକି ତା'ପରେ ଯିବି। ଆକ୍ଚୁଆଲି ଏବେ 8ଟା ହେଇଛି, 8ଟାରେ ତ କିଛି ଦୋକାନ ଫୋକାନ ଖୋଲିନି ମାର୍କେଟରେ, ମୋତେ ଗୋଟେ ଆକ୍ଚୁଆଲି ଶାଢ଼ୀ ଗୋଟେ ମାନେ କଟନ୍ ଲୁଗା ଅଛି ପିନ୍ଧିବାର ଅଛି, ମାନେ ମୁଁ ତ କଟନ୍ ଲୁଗା କେବେ ପିନ୍ଧିନି, ଗୋଟେ ଥର ଖାଲି ପିନ୍ଧିଥିଲି ସେ ଯେଉଁ ମାଣବସା ଗୁରୁବାରର ଲାଷ୍ଟ ପାଳି ପିନ୍ଧିଥିଲି, ଆଉ ଆରଥରକ ଯେଉଁ ମାନେ ସଂକ୍ରାନ୍ତି ପୂଜାରେ ଖାଲି ମୁଁ ଶାଢ଼ୀ ପିନ୍ଧେ, ତ ଯେଉଁ ସିଲ୍କି ଶାଢ଼ୀ ଆରଥର ଗୋଟେ ପିନ୍ଧି ଯାଇଥିଲି, ତ ଯେଉଁ ହୁଏନି ଯେଉଁ ହୁମର ଯେଉଁ ନିଆଁଟା ସେଇଟା ମାନେ ବହୁତ ପବନ ହେଲେ ଉଡ଼ୁଛି, ଆଉ ସେଇଟା ଉଡ଼ିକି ଏମିତି ଗୋଟେ ଛୋଟ ମାନେ ଡ୍ରପ୍ ଗୋଟେ ନିଆଁଟା ଆସିକି ପଡ଼ିଯାଇଥିଲା ଶାଢ଼ୀରେ, ତ ସେଇଟା ଏମିତି କଣା ହେଇଯାଇଥିଲା। ତ ବୋଉ କହିଥିଲେ କି ଆରଥର ଗୋଟେ କଟନ୍ ଲୁଗା ପିନ୍ଧିବୁ, ତ କଟନ୍ ଲୁଗା ତ ବହୁତ ସାରା ବୋଉ ଆଉ ପିସି ଖୁଡ଼ି ଆମ ବୋଉ ବହୁତ ଅଛି, କିନ୍ତୁ ମୁଁ ବ୍ଲାଉଜ୍ ମାନେ କିଛି ମାନେ ମୋର ନାହିଁ, ତ ଭାବିଲି କି ଯାଉଛି ଗଲାବେଳେ ଏବେ ନେଇକି ଯିବି, କିନ୍ତୁ କିଛି ଦୋକାନ ଖୋଲିନି, ତ ଜୁସ୍ ପିସାରେ ଯିବି ଟିକେ ମାର୍କେଟ ଦେଖିବି କେଉଁଠି କ'ଣ ଦୋକାନ ଖୋଲିଛି ନେବି, ଆଉ ତାପରେ ଭୋଗ କିଣିବାର ଅଛି, ଆଉ ସେ କ'ଣ ହୁମର କାଠ ଘିଅ ଫିଅ ଏସବୁ କିଣିବାର ଅଛି, ତ କିଣାକିଣି କରିକି ଘରକୁ ନେଇକି ଯିବି, ତାପରେ ସେଠି ଗାଧୁଆପାଧା କରିବି, ଗାଧୁଆପାଧା ସରିଲା ପରେ ବାହାରିକି ଗାଁକୁ ଯିବି। ଆଜି କିନ୍ତୁ ପାଗଟା ବଢ଼ିଆ ଦେଇଛି, ଆପଣମାନଙ୍କୁ ଟିକେ ଦେଖେଇଛି ସକାଳେ ସକାଳେ ଯେତେବେଳେ ଆସିଲି ମର୍ଣ୍ଣିଂରେ ଜିମ୍କୁ, ଆଉ ଏବେ ବି ଟିକେ ଦେଖି ନିଅନ୍ତୁ ଆସିକି 8ଟା ପାଗଟା, ଆଜି ଦିନ ସାରା ଏମିତି ରହିଲେ ମୋତେ ବହୁତ ବଢ଼ିଆ ଲାଗିବ, ମୋର ଏମିତି ପାଗ ହେଲେ ବହୁତ ବଢ଼ିଆ ଲାଗେ, ଆଉ ଏଇ ପାଗରେ ଖାଲି ବୁଲିବା। ତ ଚାଲନ୍ତୁ ମୁଁ ଘରକୁ ଯାଇକି କଥା ହେଉଛି ଆପଣମାନଙ୍କ ସହିତ। ତ ଏବେ ଆମେ ବାହାରିକି ଯାଉଛୁ ଗାଁକୁ, ଆଉ ଲେଟ୍ ହେଇଗଲାଣି, 9ଟାରେ ଆମର ଆକ୍ଚୁଆଲି ଯିବାର ଥିଲା, 9:30 ହେଇଗଲାଣି, ଘରୁ ବି ବାର ବାର ଫୋନ୍ ଆସିଲାଣି, ତ ସବୁ କାମ ସାରିକି ଗଲାବେଳକୁ ଟିକେ ଡେରି ହେଇଗଲା, ତ ଏବେ ଆମେ ଯାଉଛୁ ଗାଁକୁ, ଗାଁରେ ପହଞ୍ଚିଲା ପରେ ଆପଣମାନଙ୍କ ସହିତ କଥା ହେଉଛି। ଶବ୍ଦ ମସୁରିଟା ଦେଇନି କି ସେ ନାଇଁ ଏଇଟା ଅଛି ବା ଡାଳିମ୍ବ ଫଳିଛି ଆମର, ଆମେ ଡାଳିମ୍ବ ତୋଳିବୁ, ଡାଳିମ୍ବ
ସେଇଟା କ'ଣ ଇଏ ଜାଣିବ ହବ ନାଇଁ ବେ ନାଇଁ ନାଇଁ ଫୁଲ ତଳୁ ଫୁଲ ତଳୁ ଗୋଟେ ପକେଇଛ କିଲୋ ଗ୍ରାମାସିନ ଔଷଧ କେଉଁଠି ପକେଇଛ ମା ଔଷଧ କେଉଁଠି ପକେଇଛ ଥାଉ ଥାଉ ଏତିକି ନାଇଁ ମୋର ହାତ ପାଇଁ ଶୁଣି ହବ ଥାଉ ନାଇଁ ସିଏ ତ ଥାଉ ଗୋଟେ ଲୋଭ ତମର ନା ଏତିକି ହବ କହୁଛି ତୋଳ ହେଲାଣି ଖସି ଯାଏ ସବୁ କଣ ହେଇଯାଇଛି ତୋଳ ହେଲେ ଗଛଟା ଏଇ ଯୋଉ ଦବିଯିବ ଆଉ ଯଦି ନ କରିବ ଗଛ ବଢି ଯାଇକି ମରିଯିବ ଏଇ ତ ଏଇ ଭିତରେ ଅଛି ଏଇ ଭିତରେ ବଡ ବଡ ଅଛି ଦେଖ ଏଇ ଭିତରେ ଏଇ ଭିତରେ ହଁ ହଁ ହେଇଟା ମା ଆଜି କି ପୂଜା କରିଛି ହଁ ଆସିକି ଘୁଞ୍ଚି ଯାଇ ସାରିଲଣି ସାଙ୍ଗେ ସାଙ୍ଗେ ନା ମୁଁ ଆସିବାକୁ ବାଡ଼ି ପଟୁ ଚକିତା ଭାଇନା ଆସିଲେ ଲଗେଇବେନି ସବୁ ଥର ଆମ ସହିତ ତମେ ଏମିତି କରୁଛ ତମେ ବଜେଇ ଦେଲ ହଉ ଟିକେ ଜଲ୍ଦି କର ସିଏ ତାଙ୍କର କାମ ଅଛି ନା ରାଗିକି ପୁରା ଫାୟାର ହେଇକି ଅଛନ୍ତି ସିଏ ଆପଣଙ୍କ ଉପରେ ଖାଲି ମୁଁ ତାଙ୍କୁ ବୁଝେଇ ବୁଝେଇ ରଖିଛି ଆଜି ସଂକ୍ରାନ୍ତି କିଛି କୁହନି ଭଲ ନୁହେଁ ହରିଦ୍ର
ଆମର ଦି ଜଣ ପିଇ ଶାଶୁ ଶାଶୁ ଆଉ ମୋ ଜେଜେମା ଆମ ଘରେ ଖାଉଛୁ ପିଣ୍ଡାରେ ବରଣ୍ଡାରେ ଖାଉଛୁ। ତମେ ତ ପୁରା ହାଇଲାଇଟ୍ ହେଇଗଲଣି ଆଉ। ତ ପୂଜା ପୂଜା ସାରିକି ସବୁ କାମ ସାରିକି ଖିଆ ପିଆ ସାରିକି ଏବେ ଆମେ ପହଞ୍ଚି ଯାଇଛୁ ଆସିକି ଆମ ଘରେ। ତ ଯାଉଛି, ବହୁତ ଟାୟାର୍ଡ଼ ଲାଗିଲାଣି ଆଉ ବହୁତ ସକାଳୁ ଆଜି ଉଠିଯାଇଛି। ତ ଯାଉଛି ଟିକେ ଫ୍ରେଶ୍ ହେଇକି ରେଷ୍ଟ ନେବି। ତ ଆପଣମାନେ ତ ଦେଖିଥିବେ କି ମୁଁ ଆସିକି ଘରୁ ଶୋଇଯାଇଥିଲି, ଏବେ ଶୋଇକି ଉଠିଲି, 5:00 ହେଇଛି। ତ ଦେଖନ୍ତୁ କେତେ ସୁନ୍ଦର ପାଗ ଦେଇଛି ଦିନ ସାରା ଆଜି, ମୋତେ ଏମିତିଆ ପାଗ ବହୁତ ବଢ଼ିଆ ଲାଗେ। ତ ଆପଣମାନେ ତ ଜାଣିଛନ୍ତି 3 ହେଲାଣି ୱାସିଂ ମେସିନ୍ ଖରାପ ଥିଲା, ତ କାଲି ତାକୁ ଡାକିକି ଠିକ୍ କରିଥିଲି। ଏତେ ସାରା କପଡ଼ା ପଡ଼ିକି ରହିଥିଲା, ଯା ଏତେ ଗୁଡ଼ାଏ ସବୁ ସଫା କରିକି ଆଜି ସବୁ ଶୁଖା ହେଇଛି। ତାକୁ ଯାଉଛି ଏବେ ସବୁ କପଡ଼ା ତୋଳିକି ନେଇକି ଯିବି ତଳେ। ତ ଭିଡ଼ିଓଟି ତ ବହୁତ ଲଙ୍ଗ ହେଇଗଲାଣି, ତ ଏଇଠି ଭିଡ଼ିଓଟିକୁ ଏଣ୍ଡ କରୁଛି। ତାପରେ ପୁଣି ଏଡ଼ିଟ୍ କରିବି, ଏଡ଼ିଟ୍ କରିକି ଆପଣମାନଙ୍କ ସହିତ ଭିଡ଼ିଓକୁ ପୁଣି ସେୟାର କରିବି। ତ ରଖୁଛି ସାଙ୍ଗମାନେ, ଯଦି ଆପଣମାନଙ୍କୁ ମୁଁ ଭିଡ଼ିଓ ଟିକେ ବି ଭଲ ଲାଗୁଥାଏ ତ ପ୍ଲିଜ୍ ସାଙ୍ଗମାନେ ଭିଡ଼ିଓରେ ଗୋଟେ ଲାଇକ୍ କରିବେ, ଭିଡ଼ିଓକୁ ସେୟାର କରିବେ ଆଉ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ ଯେଉଁମାନେ କରିନାହାନ୍ତି। ତ ଦେଖା ହେବ ଆମର ଆଉ ଗୋଟେ ନୂଆ ବ୍ଲଗ୍ରେ। ତ ରହିଲି, ଜୟ ଜଗନ୍ନାଥ।